ଭାଇ, ଏଇ ଏଇ ପୋକ ଲାଗିଲେ କେମିତି ବଞ୍ଚାଇବା? ଆକ୍ରାନ୍ତ ଡାଳ ଆଉ ଫଳକୁ କାଟିକି ପୋତିଦେବା କିମ୍ବା ପୋଡ଼ିକି ନଷ୍ଟ କରିଦେବା ଉଚିତ। ଅଣ୍ଡ୍ରାପୋଇଡ଼କୁ ନିୟନ୍ତ୍ରଣ କରିବାକୁ ହେଲେ କ୍ଲୋରୋଫାଇରିଫସ୍ ଓ ସାଇପ୍ରୋମେଥ୍ରିନ୍କୁ 1 ଲିଟର ପାଣିରେ 2 ମିଲି ଏକତ୍ର ମିଶାଇ 10 ରୁ 15 ଦିନ ଅନ୍ତରରେ ସ୍ପ୍ରେ କରିବା, କିମ୍ବା ଲାମ୍ଡା ସାଇ ହାଲିଥ୍ରିନ୍ 1 ମିଲି 1 ଲିଟର ପାଣିରେ ଗୋଡ଼େଇ ସ୍ପ୍ରେ କରିବା। ଆଉ ଗୋଟେ ଭଲ ଔଷଧ ଅଛି ଟ୍ରାଇଜୋଫସ୍, 2 ମିଲି 1 ଲିଟର ପାଣିରେ ଗୋଡ଼େଇ 10-15 ଦିନ ଅନ୍ତରରେ ସ୍ପ୍ରେ କଲେ ଏଇ କାଣ୍ଡବିନ୍ଧା ପୋକ ସବୁ ନଷ୍ଟ ହୋଇଯିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଏହି ପୋକକୁ ନିୟନ୍ତ୍ରଣ କରିବାକୁ କେଉଁ ରାସାୟନିକ ଔଷଧ ବ୍ୟବହାର କରିବା ଦରକାର? ଉତ୍ତର, କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ ମିଶ୍ରିତ କୀଟନାଶକ 2 ମିଲିଲିଟର, କିମ୍ବା ଲାମ୍ବଡ଼ା ସାଇ ହାଲେଥ୍ରିନ୍ 1 ମିଲିଲିଟର, କିମ୍ବା ଟ୍ରାଇଜୋଫସ୍ 2 ମିଲିଲିଟର 1 ଲିଟର ପାଣିରେ ଗୋଳାଇ 10 ରୁ 15 ଦିନ ଅନ୍ତରରେ ସିଞ୍ଚନ କରିବା ଦରକାର। ହଉ ହଉ ଟୁମକା ଭାଇ, ତୁମ ପାଖରୁ ବହୁତ କଥା ମୁଁ ଶିଖିଲି, ଧନ୍ୟବାଦ।